ରଣପୁର ନିର୍ବାଚନ ମଣ୍ଡଳୀରେ ବାଉଁଶଗଡ଼ ଜିପିରେ ଆଜି ଏକ ମିଶ୍ରଣ ପର୍ବ ଓ କର୍ମୀ ସମ୍ମେଳନ ଉଭୟ ରଖା ହୋଇଥିଲା। ମୋ ସାଙ୍ଗରେ ଆଞ୍ଚଳିକ ନେତା ଆମର ରଣପୁରର ବିଧାୟିକା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଆଦରଣୀୟା ସୁରମା ପାଢ଼ୀ ମହୋଦୟ ମଧ୍ୟ ଥିଲେ। ଏ ଅଞ୍ଚଳର ସବୁ ଆମର ଏ ଜୋନ୍ର ସବୁ ସରପଞ୍ଚ ସମିତି ସଭ୍ୟ ମଧ୍ୟ ଆଜି ଉପସ୍ଥିତ ଥିଲେ। ଅନେକ ମହତ୍ତ୍ୱପୂର୍ଣ୍ଣ କର୍ମୀ ଯେଉଁମାନେ କଂଗ୍ରେସ ଆଉ ବିଜେଡ଼ି ଛାଡ଼ିକି ଆସିଛନ୍ତି ସେମାନେ ଆସିକି ଆମର ପାର୍ଟିରେ ଆଜି ଯୋଗଦାନ ଦେଇଛନ୍ତି। ସେମାନେ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଉନ୍ମୁଖୀ କାର୍ଯ୍ୟକ୍ରମ ତାର ଆଭିମୁଖ୍ୟ ନେଇକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ। ଆଉ କର୍ମୀ ସମ୍ମେଳନ ମଧ୍ୟ ବହୁତ ଉତ୍ସାହ ବହୁତ ଉର୍ଜା ଆଜି ଆମେ ଦେଖିବାକୁ ପାଇଛୁ। ଦିନ 3ଟାରୁ ମାଆ ମାନେ ଅପେକ୍ଷା କରିକି ଆମ ପାଇଁ ରହିଥିଲେ। ଯେହେତୁ ଆମେ ବହୁ ଦୂରରୁ ଆସିଥିଲୁ, ଅନେକ ଜାଗାରେ ଲୋକଙ୍କୁ ଭେଟଘାଟ କରିକି ଆସିଥିଲୁ, ଆମେ ମଧ୍ୟ କ୍ଷମା ଯାଚନା କଲୁ, ଆମେ ଡେରିରେ ପହଞ୍ଚିଲୁ, କିନ୍ତୁ ତଥାପି ମାଆ ମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲେ। ମାଆ ମାନଙ୍କ ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଭଲ ପାଇବା ତାହା ଏଥିରୁ ସ୍ପଷ୍ଟ ହେଉଛି। ଆଜି ହାରାହାରି ମୁଁ ଯାହା ଦେଖିଲି ମୋ ସାମ୍ନାରେ 15ରୁ 20 ମହତ୍ତ୍ୱପୂର୍ଣ୍ଣ କର୍ମୀ ସାମିଲ ହୋଇଛନ୍ତି। ଆର ଗୋଟିଏ ବିଶାଳକାୟ ମିଶ୍ରଣ କାର୍ଯ୍ୟକ୍ରମ କରାହେବ ଯେଉଁଥିରେ ଅନ୍ୟ ତାଙ୍କର ଯେଉଁମାନେ ସମକକ୍ଷ କର୍ମୀ ସେମାନେ ମଧ୍ୟ ସାମିଲ। କେତେ ଉତ୍ସାହିତ? ବହୁତ ଉତ୍ସାହିତ। ପରିବର୍ତ୍ତନର ଲହର ସମଗ୍ର ଭାରତବର୍ଷରେ ଚାଲିଛି। ସମଗ୍ର ଭାରତବର୍ଷରେ ଆଉ କୌଣସି ଆଞ୍ଚଳିକ ଦଳ ଆଜି ଆଉ ନାହିଁ ଠିଆ ହୋଇକି। ସମସ୍ତେ ଚାହୁଁଛନ୍ତି କେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କର ଇଞ୍ଜିନ୍ ସାଙ୍ଗରେ ଆମେ ଆମର ଡବାଟା ଯୋଡ଼ିଦେବା, କେଉଁଭଳି ଭାବେ ଆମ ରାଜ୍ୟ ବି ଆହୁରି ଦ୍ରୁତ ଗତିରେ ଆଗକୁ ବିକାଶ ପଥରେ ମାଡ଼ି ଚାଲିବ। ବନ୍ଦେ ଭାରତ ସମସ୍ତେ ଚାହୁଁଛନ୍ତି, ସ୍ୱାଭାବିକ ଭାବରେ ଓଡ଼ିଶାରେ ମଧ୍ୟ ଲୋକ ଚାହୁଁଛନ୍ତି ଏବେ ଆମେ ବନ୍ଦେ ଭାରତର ସ୍ପିଡ଼ ବୁଲେଟ୍ ଟ୍ରେନ୍ର ସ୍ପିଡ଼ ସହିତ ବିକାଶ କରିବା। ବହୁତ ଉତ୍ସାହ ସହିତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଦିଲୀପ କୁମାର ଜେନା, ଯିଏ ସରପଞ୍ଚଙ୍କ ପ୍ରତିନିଧି ଏବଂ ବ୍ଲକ କଂଗ୍ରେସର ମଧ୍ୟ ଦାୟିତ୍ୱରେ ଅଛନ୍ତି, ତ ସହିତ ବିଭୂତିବାବୁ, ସେ ମଧ୍ୟ ବ୍ଲକ କଂଗ୍ରେସ ଜିଲ୍ଲା କଂଗ୍ରେସର ମଧ୍ୟ ସଦସ୍ୟ ଅଛନ୍ତି, ଏବଂ ସିଏ ତାଙ୍କ ସମର୍ଥକମାନଙ୍କ ସହିତ ଏବଂ ବାଉଁଶଗଡ଼ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧା, ସେ ମଧ୍ୟ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଉତ୍ସାହିତ ଥିଲେ କର୍ମୀ? ଦେଖନ୍ତୁ, ଆଜି କର୍ମୀମାନଙ୍କ ମନରେ ବହୁତ ପ୍ରବଳ ଉତ୍ସାହ ଥିଲା। ଏନ୍ଏସି ଅଞ୍ଚଳରେ ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା, ମଝି ରାସ୍ତାରେ ଆମେ ଉଭୟ ସମ୍ବିତ ଭାଇ ଏବଂ ମୋତେ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପୁରା ନଗର ପରିକ୍ରମା କରିକି ଆଣି ଏ ସଭାସ୍ଥଳରେ ପହଞ୍ଚାଇଥିଲେ। ଏଠି ଗ୍ରାମୀଣ ଅଞ୍ଚଳର ବହୁ ସଂଖ୍ୟାରେ 1500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ବସି ରହିଥିଲେ ଏବଂ ଏକ ସୁନ୍ଦର ସଭା ହେଲା। ଏ ସଭାରେ ସମ୍ବିତ ଭାଇ, ସୁରମା ପାଢ଼ୀ ଏବଂ ନିଜେ ଦିଲୀପ ଜେନା, ଆମର ପୂର୍ବ ଦିନରେ ମିଶିଥିବା ପ୍ରିୟବ୍ରତ ପ୍ରହରାଜ, ଏମାନେ ସମସ୍ତେ ସଭାରେ ବକ୍ତବ୍ୟ ରଖିଲେ। ଆଗାମୀ ଦିନରେ ଓଡ଼ିଶାରେ ଯଦି ବିକାଶ ହେବ ତାହେଲେ କେବଳ ଭାରତୀୟ ଜନତା ପାର୍ଟିକୁ ହିଁ ସମର୍ଥନ ଦେବାର ଆବଶ୍ୟକତା, ଏ ମତ ସମସ୍ତଙ୍କ ପାଖରେ ଆସିଥିଲା। ଡବଲ ଇଞ୍ଜିନ୍ର ସରକାର ହେବା ଦରକାର, ଓଡ଼ିଶାରେ ବି ସରକାର ହେବା ଦରକାର, ଏଥିରେ କର୍ମୀମାନେ ସମସ୍ତେ ଉତ୍ସାହିତ ହୋଇକରି ସେମାନଙ୍କର ସହମତି ପ୍ରକାଶ କରିଥିଲେ। ଏଠି ରଣପୁର ଅଞ୍ଚଳରେ ବିକାଶ ବାଟବଣା ହୋଇଛି, ବିକାଶ ନାଁରେ ଏଠି ବିନାଶ ହିଁ ଚାଲିଛି, କୌଣସି ନୂତନ ଯୋଜନା ନାହିଁ। କୌଣସି ଯଦି ଶିକ୍ଷା କ୍ଷେତ୍ର ଦେଖିବା ତାହେଲେ ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ, ଡାକ୍ତର ନାହାନ୍ତି ଏବଂ ଲୋକମାନଙ୍କ ପାଖରେ ଠିକ୍ ସମୟରେ ଔଷଧ ମଧ୍ୟ ପହଞ୍ଚି ପାରେ ନାହିଁ। କେବଳ ନୟାଗଡ଼କୁ ରେଫର କରିବା ପାଇଁ ଯେଭଳି ଏ ହସ୍ପିଟାଲଟି ରଣପୁର ଅଞ୍ଚଳରେ ବା ସୁନାଖଳା ଅଞ୍ଚଳରେ ରହିଛି, ଏଭଳି ଅନୁଭୂତ ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।